ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ନଡ଼ିଆ ଚଟଣି ପ୍ରସ୍ତୁତ କରିବା। ଏହା ପାଇଁ ଆବଶ୍ୟକ ସାମଗ୍ରୀ ଆଉ ପ୍ରସ୍ତୁତି ପ୍ରଣାଳୀ ଜାଣିନେବା। କିନ୍ତୁ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଏଥର ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ 2 ଫାଳ ନଡ଼ିଆ ନେଇଛି, ହାଫ୍ ଚାମଚ ଜିରା ନେଇଛି, 2ଟା ଶୁଖା ଲଙ୍କା, ଗୋଟେ କଞ୍ଚା ଲଙ୍କା, 4-5 କୋଲା ରସୁଣ, ଗୋଟେ ବଡ଼ ପିଆଜ। ମୁଁ ଏଠି ଆମ୍ବୁଲ ନେଇଛି, ଆପଣ ଚାହିଁଲେ ଆମ୍ବୁଲ ଜାଗାରେ ତେନ୍ତୁଳି ଦେଇପାରିବେ। ଆବଶ୍ୟକ ଅନୁସାରେ ଲୁଣ ନେଇଛି। ଏଥର ଆଉ ନଡ଼ିଆକୁ କରି ନେବା। ମୁଁ 2 ଫାଳ ଯାକ ନଡ଼ିଆକୁ କରି ନେଇଛି, ଆପଣ ଚାହିଁଲେ କାଟିକି ଦେଇପାରିବେ। ଏଥର ଗୋଟେ ବ୍ଲେଣ୍ଡିଂ ଜାର୍ ନେବା, ସେଥିରେ ନଡ଼ିଆ କୁରାକୁ ଦେଇଦେବା। ଆମ୍ବୁଲ, ପିଆଜ, ଲଙ୍କା, ରସୁଣ, ଜିରା, ଆବଶ୍ୟକ ଅନୁସାରେ ଲୁଣ, ଏସବୁକୁ ଦେଇ ହାଫ୍ କପ୍ ପାଣି ଦେବି। ଏହାକୁ ଭଲ ଭାବରେ ଚିକଣ ପେଷ୍ଟ ବନେଇ ନେବି। ଯଦି ଚଟଣି ଟିକେ ଖଦଡ଼ା ରହିଯିବ, ତାହେଲେ ଭଲ ଲାଗିବନି। ମୁଁ ଏଥିରେ ପିଆଜ ରସୁଣ ୟୁଜ୍ କରୁ। ବ୍ରତ ପାଇଁ ବନାଉଛନ୍ତି, ତାହେଲେ ଏକୁ ଅଦା ଆଉ ଜିରାରେ ବନେଇ ପାରିବେ। ମୁଁ ଏଥିରେ ଚିନି ଦେଇନି, କାହିଁକିନା ଆମ୍ବୁଲ ଟିକେ ଦେଇଛି, ଜଷ୍ଟ ନଡ଼ିଆର ମିଠାଟାକୁ ବାଲାନ୍ସ କରିବା ପାଇଁ। ଆପଣଙ୍କୁ ଯଦି ଅଧିକ ମିଠା ପସନ୍ଦ, ତାହେଲେ ଚିନି ଦେଇପାରିବେ। ଚାଲନ୍ତୁ, ଏକୁ ଭଲ ଭାବରେ ପେଷ୍ଟ କରିନେବା। ଆପଣ ଯଦି ଚାହିଁବେ, ଏକୁ ଶିଳରେ ବି ବାଟି ପାରିବେ। ମୁଁ ଏହାକୁ ଭଲ ଭାବରେ ପେଷ୍ଟ କରିନେଇଛି। ଏକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ପ୍ରସ୍ତୁତ ହୋଇଯାଇଛି ଆମର ନଡ଼ିଆ ଚଟଣି। ଏକୁ ଇଡ଼ଲି, ଦୋସା, ଭାତ ସବୁଥିରେ ଖାଇପାରିବେ। ଯଦି ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ରହୁଛି, ନମସ୍କାର।